ଭାଇ ନମସ୍କାର। ନମସ୍କାର। ଆପଣ ଗୋବର ପୁଣି ଯେ ଗୁଣ୍ଡ କରୁଛନ୍ତି, ପୁଣି ସାଙ୍ଗରେ ଜିନିଷପତ୍ର ଧରିକି ଆସିଛନ୍ତି, କ'ଣ କରୁଛନ୍ତି ବୋଧେ ଆଜି? ନାଇଁ କି କ'ଣ କରିବେ ଟିକେ କହି ଦେଖନ୍ତୁ ଆଜ୍ଞା। ବର୍ଷା ସିଜିନ୍ ପଳେଇ ଆସିଲାଣି, ଆଉ ଯେଉଁମାନେ ବି ଯାହା ଲଗେଇଛନ୍ତି ତାଙ୍କର 2 ମାସ ପରେ ସରିଯାଉଛି, ତ ଏବେ ଏଇନା ଆମେ ପୋତିଲେ ଆଉ 2 ମାସ ପରେ ବାହାର କରିଦେଲେ ଠିକ୍ ଆମେ ବେନିଫିଟ୍ ପାଇବୁ ଟମାଟୋ। ତେଣୁକରି ଆଜି ମୁଁ ଆଉ ରୋମାଚୁଇଁ ଲଗେଇବି ବୋଲି। ରୋମାଚୁଇଁ ଯେଉଁଟାକୁ ଝୁଡ଼ଙ୍ଗ କହୁଛନ୍ତି ତାକୁ ଲଗାଉଛନ୍ତି, ତେବେ ପ୍ରଥମରେ ଆପଣ ଟିକେ ପରିଚୟ ଦେଇଦିଅନ୍ତୁ। ମୋର ନାଁ ଶ୍ରୀ ଗୌରଚନ୍ଦ୍ର ମହାନ୍ତ, ଗ୍ରାମ ଧଡ଼ୁରୁପାଡ଼, ଜିଲ୍ଲା କେନ୍ଦୁଝର, ସଦର ବ୍ଲକ ଘର। ତ ଆମ ଗାଁରେ ସମସ୍ତେ ପ୍ରାୟ ଆମ ଗାଁର ଚାଷୀ ଚାଷ ଉପରେ ହିଁ ନିର୍ଭର କରୁଛନ୍ତି, ଆଉ ଯେହେତୁ ଆମର ବିକ୍ରି ବଟା ସୁବିଧା ଟିକେ ଅଛି, ତେଣୁକରି ଚାଷ ଉପରେ ସମସ୍ତେ ନିର୍ଭର କରି ଚଳୁଛନ୍ତି, ମୁଁ ମଧ୍ୟ ସେଥିରେ। ତାହେଲେ ଆପଣ ଆଜି ଏଇ ଜାଗାଟାରେ ରୁମାଚୁଇଁ ଯେଉଁଟାକୁ ଝୁଡ଼ଙ୍ଗ କହୁଛନ୍ତି ତାକୁ ଲଗାଉଛନ୍ତି, ନାଇଁ ଆଜ୍ଞା? ଆଚ୍ଛା, ଏଇ ଯେଉଁ ଲଗେଇବା ପାଇଁ ଆପଣ ଜାଗାଟା କେମିତି ପ୍ରସ୍ତୁତ କଲେ ସେ ବିଷୟରେ ଟିକେ କୁହନ୍ତୁ। ଦେଖନ୍ତୁ ଆଜ୍ଞା, ଏ ଜାଗାଟା ପଡ଼ିଆ ପଡ଼ିଥିଲା, ତ 3-4 ଥର ତାକୁ ହଳ କରି ଘାସ ବାଛି ପୁରା ସମାନ କରି ତାକୁ ଆଉ ମଇ ଦେଇ ପୁରା ସମାନ କରିଛି। କେମିତି ଆଗରେ ଲଗାଉଛନ୍ତି, ମାନେ କେଉଁ ପ୍ରକାରରେ ଲଗାଉଛନ୍ତି ଆପଣ ସେ ବିଷୟରେ ଟିକେ ଆଜ୍ଞା? ଦେଖନ୍ତୁ, ଝୁଡ଼ଙ୍ଗ ଲଗେଇବାର 2 ପ୍ରକାର। ଆଚ୍ଛା। ଗୋଟେ ହେଉଛି ଧାଡ଼ିରେ ଲଙ୍ଗଳଗାରରେ ପୋତିବାର, ଆଉ ଗୋଟେ ମନ୍ଦା କରି ପୋତିବାର। ତ ତାର ଡିଷ୍ଟାନ୍ସ ଦୂରତା ସମାନ, 2 ଯେଉଁ ପ୍ରକାର ଲଗେଇଲେ ବି ତାର ଦୂରତା ସମାନ। ମୁଁ ଆଜି ମନ୍ଦା ଆକାରରେ ଲଗେଇବି, ଆଉ ଯେହେତୁ ବର୍ଷା ଦିନଟା ପାଣି ଜମିଯିବ ତ ମଞ୍ଜି ସେମିତିରେ ନଷ୍ଟ ହୋଇଯିବ ବର୍ଷାରେ, ତେଣୁକରି ଆଜି ମୁଁ ମନ୍ଦା ଲଗେଇବି। ତା ସହିତ ଆପଣଙ୍କୁ ଯେଉଁ ମନ୍ଦା କରିବେ ସେଇଟା କେତେ ଦୂରତା ରଖୁଛନ୍ତି ସେ ବିଷୟରେ ଟିକେ କହିବେ। ଦେଖନ୍ତୁ ଆଜ୍ଞା, ମନ୍ଦାକୁ ମନ୍ଦା ହେବ 2 ଫୁଟ। ଆଚ୍ଛା। ଆଉ ଧାଡ଼ିକୁ ତାର ଯେଉଁ ଡିଫରେନ୍ସ ରହିବ ଚାଲିବାକୁ, ଯେହେତୁ ଲତା ଜିନିଷ ନା, ସେଟା 3.5 ଫୁଟ ରହିବ ତାର। ଆପଣ କେମିତି କରୁଛନ୍ତି, ମାନେ ଆପଣ ଗାର କେମିତି ପକାଉଛନ୍ତି, କେମିତି ମନ୍ଦା ତିଆରି କରୁଛନ୍ତି ଆମକୁ ଟିକେ କରିକି ଦେଖାନ୍ତୁ। ଆଜ୍ଞା ଦେଖନ୍ତୁ, ମୁଁ କରିଦେଉଛି। ଠିକ୍ ଅଛି, କରନ୍ତୁ। ଦେଖନ୍ତୁ ଆଜ୍ଞା, ଆଉ ଦୌଡ଼ି ଧରିବାଟା ତ ଏକୁଟିଆ ସମ୍ଭବ ନୁହଁ, ତେଣୁକରି 2 ଭାଇକୁ ଆଣିଛି, ଦୌଡ଼ି ଟିକେ ଧରିକି ମୋତେ ସାହାଯ୍ୟ କରିବ ବୋଲି। ଏଇ ତାର ଯେଉଁ ଦୂରତା କେଉଁଟା, ଏଇ ଦୌଡ଼ିର? ଆଜ୍ଞା, ଏଇ ଦୂରତାଟା ହେଉଛି 2 ଫୁଟ। ଆଚ୍ଛା। ଆଉ ଅଛି ଏଇଟା, ଆପଣ ତାହେଲେ 2 ଫୁଟ ରଖିଛନ୍ତି? ଆଜ୍ଞା। ଆଚ୍ଛା, କେମିତି ଜାଣିବା 2 ଫୁଟ ରଖିଛନ୍ତି ଏଇଟା? ଆଜ୍ଞା ଦେଖନ୍ତୁ, ମନ୍ଦାକୁ ମନ୍ଦା 2 ଫୁଟ ଆମର। ଆଚ୍ଛା, ତାହେଲେ ଏଇଟା ହେଲା ମନ୍ଦାକୁ ମନ୍ଦା 2 ଫୁଟିଆ ବାଡ଼ି କରିଛନ୍ତି। ଆଜ୍ଞା, ଆଉ ଟିକେ ମାପିକି ଦେଖେଇଲେ। ତାହେଲେ ଏଇଟା ଆପଣଙ୍କର 3.5 ଫୁଟ ଅଛି ବାଡ଼ିଟା? ଆଜ୍ଞା। ଠିକ୍ ଅଛି, ହଉ ଠିକ୍ ଅଛି। କେମିତି ଆପଣ କରୁଛନ୍ତି କରିକି ରଖନ୍ତୁ। ଆପଣମାନଙ୍କ ପାଇଁ ପ୍ରଶ୍ନ ହେଉଛି, ରୁମାଛୁଇଁ ଲଗାଇବା ପାଇଁ ଧାଡ଼ିକୁ ଧାଡ଼ି ଓ ମନ୍ଦାକୁ ମନ୍ଦା କେତେ ଦୂରତା ରହିବା ଦରକାର? ଏହାର ଉତ୍ତର ହେଉଛି, ରୁମାଛୁଇଁ ଲଗାଇବା ପାଇଁ ଧାଡ଼ିକୁ ଧାଡ଼ି 3.5 ଫୁଟ ଓ ମନ୍ଦାକୁ ମନ୍ଦା 2 ଫୁଟ ଦୂରତା ରହିବା ଦରକାର। ତ କେମିତି ମୁଁ ଉଚା ଉଚା ମନ୍ଦା ହୁଡ଼ା କରିଦେଉଛି, ଗୋଟେ ତ ଧାଡ଼ି ରହିଛି, ଆଉ ଏଇ ମନ୍ଦାରୁ ମୁଁ ଏଇ ବାଡ଼ିଟା କେମିତି ପକଉଛି। ତାହେଲେ ଏଇ ଯୋଉ ଧାଡ଼ି ଆଉ ଗୋଟେ ବାହାର କରିବେ, ଏଇଟା ସେ ଯୋଉ ମାପିଥିଲେ ଆପଣଙ୍କ 3.5 ଫୁଟ ଯୋଉ ବାଡ଼ି, ଆଜ୍ଞା, ସେ ଅନୁସାରେ ଏଇଟା ଏଇ ଧାଡ଼ିଟା ହେବ କରିବେ? ଆଜ୍ଞା, କରନ୍ତୁ। କେମିତି
ଦେଖୁଛି ଆପଣ ଯୋଉ ମାନେ ମନ୍ଦା କଲେ କିନ୍ତୁ ବଢିଆ ଉଚ୍ଚା ଉଚ୍ଚା ମନ୍ଦା କରିଦେଇଛନ୍ତି ନାଇଁ କି ଆଜ୍ଞା ପୁରା ସେଇ ମୁଣ୍ଡ ପର୍ଯ୍ୟନ୍ତ କରିଦେଇଛନ୍ତି ମନ୍ଦା ତ ୟା ପରେ ଆପଣ କ'ଣ କରିବେ ୟା ପରେ ଆଜ୍ଞା ଦେଖନ୍ତୁ ମୁଁ ଖତ ଦେବି ଦୁଇ ତିନି ଆଞ୍ଜୁଳା ଆଜ୍ଞା ତାପରେ ଆଉ ପାଖରେ ସାର ରଖିଛି ପଟାସ୍ ଆଉ ୟୁରିଆ ତାକୁ ଏକାଠି ଫେଣ୍ଟି 25-30 ଗ୍ରାମ ଲେଖା ସାର ବି ଦେବି କୋଉଠି ମାନେ ପ୍ରତ୍ୟେକ ମନ୍ଦା ପ୍ରତ୍ୟେକ ମନ୍ଦା ପାଇଁ 25-30 ଗ୍ରାମ ସାର ପଡ଼ିବ ଆଜ୍ଞା ଆଚ୍ଛା କେମିତି ଆପଣ ଖତ ଦେଉଛନ୍ତି ଆପଣ କେମିତି ଖତ ଦେଉଛନ୍ତି କେମିତି ସାର ପକାଉଛନ୍ତି ନା ଟିକେ କରିକି ଦେଖା ଦେଖନ୍ତୁ ଆଜ୍ଞା ମୁଁ ସାର ଏଠି ପଟାସ୍ DAP ଆଉ ୟୁରିଆ ମିକ୍ସ କରିଦେଇଛି ଆଉ 25-30 ଗ୍ରାମ ସାର ମୁଁ ଦେଉଛି ଆଉ ଗୋଟିଏ ମନ୍ଦା ପ୍ରତି କେତେ ପରିମାଣରେ ସାର ଦେବା ଉଚିତ ନିମ୍ନଲିଖିତ ଉତ୍ତର ଗୁଡ଼ିକ ମଧ୍ୟରୁ ଆପଣ ଉତ୍ତରଟିକୁ ବାଛିବେ ପ୍ରଥମେ 15-20 ଗ୍ରାମ ଦ୍ୱିତୀୟରେ 20-22 ଏବଂ ତୃତୀୟଟି 25-30 ଗ୍ରାମ ଉତ୍ତରଟି ହେଉଛି ଗୋଟିଏ ମନ୍ଦା ପ୍ରତି ଆପଣମାନେ 25-30 ଗ୍ରାମ ସାର ଦେଇପାରିବେ ଦେଖନ୍ତୁ ଆଜ୍ଞା ମୁଁ ସାର ଖତ କେମିତି ମିକ୍ସ କରିଦେଉଛି ଭଲ ଭାବରେ ଦେଖନ୍ତୁ ଆଜ୍ଞା ମୁଁ ତାକୁ ମନ୍ଦା କରିଦେଉଛି ତାହେଲେ ୟାକୁ ଆପଣ ମାଟିରେ ଭଲ ଭାବରେ ମିଶେଇ ଦେଲେ ତାପରେ ଆପଣ ମନ୍ଦା କରିଦେଉଛନ୍ତି ଆଜ୍ଞା ଭଲସେ ଟିକେ ଆପଣ ତ ଦେଖିଲେ ବଢିଆ ମନ୍ଦା ତିଆରି ସାରିଦେଲେ ୟାପରେ ଆପଣ କ'ଣ କରିବେ ମଞ୍ଜି ପୋତା ହବ ଆଜ୍ଞା ଆଚ୍ଛା ମଞ୍ଜି ପୋତିବେ ଆପଣ ଯୋଉ ମଞ୍ଜି ପୋତିବେ କୋଉ କିସମର ମଞ୍ଜି ପୋତୁଛନ୍ତି ଦେଖନ୍ତୁ ବଜାରରେ ବହୁତ ପ୍ରକାର କିସମର ବିହନ ମିଳୁଛି ତ ସେଥିରୁ ଶୂନ ପୂଷା ଫାଲ୍ଗୁନି ଶ୍ରୀ ଦୁର୍ଗା ମୁଁ ସେଇ ଶ୍ରୀ ଦୁର୍ଗାଟା ଲଗାଉଛି ଆଉ ଶ୍ରୀ ଦୁର୍ଗା ଆପଣଙ୍କର ଯୋଉ ଆଜି ତାହେଲେ ଲଗାଉଛି ଦେଖନ୍ତୁ ଆଜ୍ଞା ମୁଁ ମଞ୍ଜି ପୋତୁଛି କେତେଟା ଲେଖାଏଁ ମନ୍ଦାରେ ଦେବେ 4-5 ଦେବା ଆଉ 4-5 ଲେଖାଏଁ ଦେଉଛନ୍ତି ଆଜ୍ଞା ତ ଚାରି କୋଣରେ ଦେଇକିରି ମଝିରେ ଗୋଟେ ଦେଇଦେଲେ ବି ଚଳିବ କାରଣ ଯଦି ଏଠି କଟିବି ଯାଇ କିଛି ମଞ୍ଜି ଗଛ ବାହାରିକିରି ତେବେ ବି 2 କଟିଗଲେ ବି 3 ଗଛ ରହିବ ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନଟି ହେଲା ଗୋଟିଏ ମନ୍ଦା ପ୍ରତି କେତୋଟି ମଞ୍ଜି ପୋତାଯିବା ଆବଶ୍ୟକ 1-2 2-3 ଏବଂ 3-5 ଉତ୍ତରଟି ହେଲା ମନ୍ଦା ପ୍ରତି 4-5 ମଞ୍ଜି ପୋତାଯିବା ଦରକାର ସେଇ ଯୋଉ ଜାକୁଛନ୍ତି ଆପଣ ଏଇଠି ଯୋଉ ଦେଖିଲି ମଞ୍ଜିଟାକୁ ଜାକୁଛନ୍ତି ନା ଟିକେ ମାଟି ଭିତରକୁ ଦେଇତେ ତ ପଡିବ ଆଚ୍ଛା ଆଚ୍ଛା କେତେ ଭିତରେ ତ ହାଫ ଇଞ୍ଚ ହାଫ ଇଞ୍ଚ ହାଫ ଇଞ୍ଚ ତାପରେ ତାକୁ ଆଦ୍ର ମାଟିଟା ଟିକେ ଖେଳେଇ ଦେଇତେ ହାତରେ ପଡିବ ଦେଖିଲେ ଆପଣ ବଢିଆ ଆକାରରେ କେମିତି ମାନେ ମନ୍ଦା କଲେ ତା ସହିତ ଖତ ସାର ଦେଇକି ମଞ୍ଜି ମଧ୍ୟ ପୋତିଲେ ନାଇଁ କି ତ ଯୋଉ ଚାଷୀ ଭାଇମାନେ ଏହାକୁ ବ୍ୟବସାୟ ଭିତରେ ଚାଷ କରୁଛନ୍ତି ତାଙ୍କ ପାଇଁ କିଛି ବାର୍ତ୍ତା ଦିଅନ୍ତୁ ଯେଉଁମାନେ ଆଉ ରୁମା ଛୁଇଁ ଚାଷ କରୁଛନ୍ତି ସେମାନେ ଟିକେ ଭଲସେ ଖତ ସାର ଦେଇ ଲଗାନ୍ତୁ ଆଉ ଭଲ ବିହନ ଟିକେ ମଧ୍ୟ ସେମାନେ ଦେଖିକିରି ଲଗାନ୍ତୁ ଭଲ ଲାଭଜନକ ହେଇପାରିବେ ତ ଯଦି ଟିକେ ପରିଶ୍ରମ କରି ମାଟି ହୁଡ଼ା ଟିକେ ଉଚ୍ଚା କରିକିନା ଯଦି ଲଗାଇବ ମଞ୍ଜି
ତେବେ ବହୁତ ବେନିଫିଟ୍ ମିଳିବ। ବେଶୀ ପରିଶ୍ରମ ନାହିଁ ଜିନିଷଟା, ଥରେ ଖୋଳା ଖୋସା କରିଦେଲେ ତାର କାମ ଶେଷ ହେଇଯାଉଛି। ଯା ହଉ, ଆଜି ଆପଣ କେମିତି ରୁମାଛୁଇ ଲଗାନ୍ତି, ଯେଉଁଟାଙ୍କୁ ଯେଉଁଟା କହୁଛନ୍ତି ତାକୁ କେମିତି ଲଗାନ୍ତି, କେତେ ଦୂରତାରେ ଲଗାନ୍ତି, ନା ନାଇଁ ଆଜ୍ଞା, ତାକୁ ଆମକୁ କରିକି ଦେଖେଇଲେ, ଖତ ସାର ମଧ୍ୟ ଦେଲେ, ଭଲ ଭାବରେ କରିକି ଦେଖେଇଲେ, କହିଲେ ମଧ୍ୟ ସେବାକୁ ଭଲ ଭାବରେ ବୁଝେଇକି ମଧ୍ୟ କହିଲେ, ନା ନାଇଁ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।